ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଛୋଟ ଛୁଆଙ୍କଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଥିବା ଇପି। ଆମେ ଭେଜିଟେବୁଲ୍ ପକାଇକି ଇପି କରିବା ଆଜି। ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଗ୍ୟାସ୍ ଅନ୍ କରି ଆମେ କଡ଼େଇ ନେଇଯାଇଛେ। କଡ଼େଇ ତାତିଗଲା ପରେ ସେଥିରେ କିଛି କୁକିଂ ଅଏଲ୍ ଢାଳିଦେବା। ତେଲ ତାତିଗଲାଣି, ଏଥିରେ ଜିରା ପକାଇଦେବା। ଜିରାର ବାସ୍ନା ଇପିରେ ଭଲ ଆସିଥାଏ, ତେଣୁକରି ଜିରା ପକାଇଦେବା। ଯାହାକୁ ଜିରାର ବାସ୍ନା ଭଲ ଲାଗିନଥାଏ, ସେ ସ୍କିପ୍ ମଧ୍ୟ କରିପାରିବେ। ଜିରା ଫୁଟିଗଲେ ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ଏଥିରେ ପକାଇଦେବା ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏହାକୁ ଅଧିକ ଗୋଲ୍ଡେନ୍ କରନ୍ତୁନି, ଟିକେ କ୍ରଞ୍ଚି ରହିଲେ ପାଟିରେ ବାଜିଲେ ଭଲ ଲାଗେ। ତାପରେ ଆମେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଯେହେତୁ ଆମେ ବିଭିନ୍ନ ପ୍ରକାର ପରିବା ପକାଉଛେ, ସେଥିପାଇଁ ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା। ତାପରେ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଟମାଟୋ ଟିକେ ସଫ୍ଟ ହେଇଗଲେ, ଯେହେତୁ ଆମେ ଲୁଣ ହଳଦୀ ପକାଇ ନେଇଛେ, ଟମାଟୋ ସଫ୍ଟ ହେଇଗଲେ ଆମେ ଏଥିରେ ଅନ୍ୟ ପରିବା ପକାଇ ନେବା। ଟମାଟୋ ବର୍ତ୍ତମାନ ସଫ୍ଟ ହେଇଗଲାଣି। ଏଥିରେ ଆମେ କାଟି ରଖିଥିବା ବିନ୍ସ ଓ ଗାଜରକୁ ନେଇଯିବା। ଆପଣ ଏଥିରେ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ, କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ଏଥର ସବୁ ଭଲ ଭାବରେ ସେମିତି ପରିବା ସିଝିବା ପାଇଁ ଢାଙ୍କୁଣୀ ଘୋଡ଼ାଇ ନେବା। ଦେଖିନେବା ପରିବା ଆମର ସିଝିଗଲାଣି ନା ନାହିଁ। ପରିବା ଆମର ବହୁତ ଭଲ ଭାବରେ ସିଝିଗଲାଣି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ନେଇଯିବା। ଏହାକୁ ଆହୁରି ଟେଷ୍ଟି କରିବା ପାଇଁ ଆମେ ଗୋଟିଏ ସିକ୍ରେଟ୍ ମସଲା ନେଇଯିବା, ମ୍ୟାଗି ମ୍ୟାଜିକ୍ ମସଲା। ମ୍ୟାଗି ମ୍ୟାଜିକ୍ ମସଲା ପକାଇ ନେବା। ତାପରେ ଆମର ଇପି ପକାଇ ନେବା। ମ୍ୟାଗି ମ୍ୟାଜିକ୍ ମସଲାର ଟେଷ୍ଟ ହିଁ ଅଲଗା। ତାପରେ ଆମେ ଏଥର ଆମର ଇପି ପକାଇ ନେବା। ସମସ୍ତେ କୁହନ୍ତି ମ୍ୟାଗି 2 ମିନିଟ୍ରେ ବନିଯାଏ, କିନ୍ତୁ ପ୍ରକୃତରେ ମ୍ୟାଗି ବନାଇବାକୁ 10 ମିନିଟ୍ ସମୟ ଲାଗେ, ଯଦି ଆପଣ ଏମିତି ପରିବା ବିଭିନ୍ନ ପ୍ରକାର ନେଇ କରିବେ। ବର୍ତ୍ତମାନ ଆମ ଇପି ମସଲା ପକାଇ ନେବା। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ଢାଙ୍କୁଣୀ ଘୋଡ଼ାଇ ଦେବା ଇପି ଭଲ ଭାବରେ ସିଝିବା ପାଇଁ। ଢାଙ୍କୁଣୀ ଘୋଡ଼ାଇ ନେବା, ଇପି ଭଲ ଭାବରେ ସିଝା। ବର୍ତ୍ତମାନ ଆମର ଇପି ପ୍ରସ୍ତୁତ ହୋଇଯାଇଛି। ଆମେ ସେଥିରେ ତାକୁ ଆଉ ଟିକେ ଟ୍ୟାଙ୍ଗି ଫ୍ଲେଭର୍ କରିବା ପାଇଁ ଆମେ ଟମାଟୋ କେଚଅପ୍ ପକାଇ ନେବା ଏବଂ ଟିକିଏ ଗୋଲମରିଚ ପାଉଡ଼ର ପକାଇ ନେବା, ଯାହାଦ୍ୱାରା ଟିକେ ରାଗ ଲାଗିଥାଏ ଏବଂ ଭଲ ଟେଷ୍ଟ ଆସିଥାଏ। ପକାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମସଲାଦାର ଭେଜିଟେବୁଲ୍ ଇପି। ଏହାକୁ ଆପଣ ଗରମ ଗରମ ଏନ୍ଜୟ କରନ୍ତୁ। ଏମିତି ଅଧିକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।